ନମସ୍କାର, ବି ଆଣ୍ଡ ଆର୍ କିଚେନରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ କରିବାକୁ ଯାଉଅଛି ଧନିଆ ପତ୍ର ଚଟଣି। ଚାଲନ୍ତୁ ଦେଖିବା। ଏଥିପାଇଁ ମୁଁ ନେଇଛି ଧନିଆ ପତ୍ର, ଯାହାକୁ ମୁଁ ଭଲସେ ଧୋଇ ଧାଇକି ରଖିଦେଇଛି, ଜିରା, ତେନ୍ତୁଳି, ଲୁଣ, ଚିନି ଏବଂ କଞ୍ଚା ଲଙ୍କା। ଆମେ ସର୍ବପ୍ରଥମେ କ'ଣ କରିବା? ଏଇ ଧନିଆ ପତ୍ରକୁ ଗୋଟିଏ ଗ୍ରାଇଣ୍ଡରର ଜାର୍ରେ ଭର୍ତ୍ତି କରିଦେବା। ଦେଖନ୍ତୁ, ମୁଁ ଗୋଟେ ଜାର୍ରେ ଧନିଆ ପତ୍ରକୁ କାଟିକି ଭର୍ତ୍ତି କରିଦେଇଛି। ଏଥିରେ ଆମେ ଅଳ୍ପ ଜିରା, ଅଳ୍ପ ଟିକେ ଜିରା ଦେଇଦେବା। କଞ୍ଚା ଲଙ୍କା ଆପଣ ରାଗ ଅନୁସାରେ ଆପଣଙ୍କର ଦେବେ। ମୁଁ ଏଠି ଗୋଟାଏ କଞ୍ଚା ଲଙ୍କା ଦେଇଛି। ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଚିନି ଆପଣ ଆପଣଙ୍କ ମିଠା ଅନୁସାରେ ଦେବେ। ଆପଣ ଯଦି ମିଠା ଚାହୁଁନଥିବେ, ତେବେ ଆପଣ ଚିନିକୁ ସ୍କିପ୍ କରିପାରିବେ। ଏହା ମୁଁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିଛି। ଏଥିରେ ମୁଁ ତେନ୍ତୁଳି ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ପିଆଜ ଏବଂ ରସୁଣ ବି ଦେଇକି କରିପାରିବେ। ବର୍ତ୍ତମାନ ଆମେ ଏଥିରେ ସବୁ ପକାଇଦେଲେ। ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇଯାଉଛି। ଦେଖନ୍ତୁ, ମୁଁ ଧନିଆ ପତ୍ର ଚଟଣିକୁ ଗ୍ରାଇଣ୍ଡିଙ୍ଗ କରିକି କାଢ଼ି ଦେଇଛି। ଆପଣଙ୍କୁ ମୋର ଧନିଆ ପତ୍ର ଚଟଣି ରେସିପିଟି ଯଦି ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ମୋର ଏଇ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।